ତମ ବରାଦରେ ଆଜି ରୋଷେଇ ହେଇନି, ତମେ ତ କହିଲ କାମ ଅଛି ହୋଟେଲରେ ଖାଇବ, ମୁଁ ସେଥିପାଇଁ ଡାଲି କରିନି। ହଉ ଡାଲି ନ କଲେ ନାହିଁ, ଯାହା କରିଛ ଖାଇଦେବ। ମୋର କାମ ସରିଗଲା। କାମ ସରିଲା ମୁଁ କହିଲି ଘରେ ଖାଇଦେବି, ହୋଟେଲରେ କାହିଁ ଖାଇବି? ହୋଟେଲରେ ଖାଦ୍ୟଟା ତେଲ ମସଲା ଦେହ ଖରାପ ହେଉଛି। ମୁଁ କହିଲି ଘରେ ଯାହା କରିଥିବ ସାଧା ହଉ କି ସାଧାରେ ଖାଇଦେବ, ଯାହା ହେଇଛି ଭଲ ହେଇଥିବ ଆଉ। ହଁ ହେଇଛି ବୋଲି ଇଏ ହେଉଛି ଛୁଇଁ ଆଳୁ ବାଇଗଣ ସୋରିଷ ବଟା ତରକାରୀ, ଇଏ ହେଉଛି ଆଳୁ ବିନି ଆଉ ସେଇଟା କ'ଣ କାଙ୍କଣ ଭଜା, ଏଇଟା ତମର ପ୍ରିୟ ସେଉ, ସେ ତ ଲେମ୍ବୁ ଲଙ୍କା ଏହାକୁ ଲଗେଇ ଖାଅ। କ'ଣ ହେଇଛି କୁହ? ଏଇଟା କ'ଣ ଦେଖେଇ ଗୋଟେ ଏଇଟା କ'ଣ ଖାଇଲା? ସେ ତରକାରୀଟା କେମିତି ହେଇଛି କୁହ? ସୋରିଷ ବଟା ତରକାରୀଟା ବଢ଼ିଆ ହେଇଛି। ହଁ ଯୋଉ ତମର ବୟସ ବଢି ଯାଉଛି ତମକୁ ଯୋଉ କ'ଣ ତରକାରୀ ଟେଷ୍ଟ କରୁଛ, ବୁଢୀ ହେଲେ ହାତ ପାକ ହେଇଯାଉଛି। ଆଉ ବୋଉ ପୁରା କୁହନ୍ତି ଯେତେ ବୟସ ବଢିବ ରୋଷେଇ ସେତେ ଭଲ ହବ। ବଢ଼ିଆ ହେଇଛି। ହଉ ଶାନ୍ତିରେ ଖାଅ, ମୁଁ ଆଉ ଟିକେ ଗଲେ ଖାଇବି ଆଉ।